ପୁଣି ବଢୁଛି କରୋନା ଭୟ। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ। ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟି ରଖି ପୁନର୍ବିଚାର ଚାଲିଛି କହିଲେ ଗଣଶିକ୍ଷା ମନ୍ତ୍ରୀ। ବରଗଡରେ ଧାରଣା ବେଳେ ଆଖି ବୁଝିଲେ ଚାଷୀ। 140 ବସ୍ତା ଧାନ ବିକ୍ରି ନହେବାରୁ ନେଇ ଚିନ୍ତାରେ ଥିଲେ ବାଲୁମଣି। 13 ଦିନ ହେଲା ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ଆଗେ ଦେଇଥିଲେ ଧାରଣା। ମହଙ୍ଗା ଦୁଷ୍କର୍ମ ହତ୍ୟା ମାମଲା ମୃତକଙ୍କ ଭିଡ଼ଇ ଦୈତାରୀ ସ୍ୱାଇଁ ଅଟକ। ଘଟଣା ନେଇ ଗତକାଲିଠୁ ଅଧିକ ପଚରାଉଚରା ଚଳାଇଛି ପୋଲିସ। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଫରେଷ୍ଟର ଓ 2 ଫରେଷ୍ଟ ଗାର୍ଡକୁ କାରଣ ଦର୍ଶାଅ ନୋଟିସ। ଛୁଟି ବାତିଲ ପରେ ବି ଅଫିସ ଆସିନଥିବା ଅଭିଯୋଗ। ମଙ୍ଗଳ ଅଭିଯାନରେ ନାସାକୁ ବଡ଼ ସଫଳତା। ପ୍ରଥମ ଥର ଶୁଣାଗଲା ମଙ୍ଗଳ ଗ୍ରହର ସ୍ୱର। ନାସା ପକ୍ଷରୁ ଜାରି ହେଲା ଅଡିଓ। ରୋଭର ଦ୍ୱାରା ପବନ ବହୁଥିବାର ଶବ୍ଦ ରେକର୍ଡିଂ। ଚିତ୍ରକୋଣ୍ଡାରେ ମାଓବାଦୀଙ୍କ ଆକ୍ରମଣ ଯୋଜନା ପଣ୍ଡ କଲେ ଯବାନ। କମ୍ବିଂ ବେଳେ ବିପୁଳ ପରିମାଣର ବିସ୍ଫୋରକ ଜବତ। ଯୋଡ଼ାମ୍ବ ଥାନା କଦଳୀବନ୍ଧା ଗ୍ରାମ୍ୟ ଜଙ୍ଗଲରେ ଲୁଚାଇ ରଖିଥିଲେ ଲାଲବାହିନୀ। ଏବଂ ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଳାପୁଟ ଅଞ୍ଚଳରୁ 18 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ପେଟ୍ରୋଲିଂ ବେଳେ ପିକଅପ୍ ଗାଡ଼ିକୁ କାବୁ କଲା ଲାମତାପୁଟ ପୋଲିସ। ଆନ୍ଧ୍ରରୁ ଜୟପୁରକୁ ହେଉଥିଲା ସବୁଜ ଚହଳ।